ଦାମଞ୍ଜଡ଼ି ନାଲକୋ ପ୍ରଶାସନିକ ବିଭାଗ ପକ୍ଷରୁ ବିଶୋଧାନାଗରାସ୍ଥିତ ପ୍ଲାଣ୍ଟ ଅଫିସ୍ ଆଗରେ ଶନିବାର ପୂର୍ବାହ୍ନ ସାଢ଼େ ଏଗାରଟା ସମୟରେ ସମ୍ବିଧାନ ଦିବସ ପାଳିତ ହୋଇଛି ନାଲକୋ ଜିଜିଏମ୍ ଭୀମସେନ ପ୍ରଧାନ ରସିଦ୍ ବାରିସ୍ ପ୍ରମୋଦ କୁମାର ବେହେରା ମଣିପ୍ରସାଦ ସାମଲ ଆର୍ଏସ୍ ରାଜୁ ପ୍ରମୁଖଙ୍କ ସହ ନାଲକୋର ଡି ଜି ଏମ୍ ବରିଷ୍ଠ ଅଧିକାରୀଗଣ ବିଭିନ୍ନ ଶ୍ରମିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି ସମ୍ବିଧାନ ଦିବସ ପାଳନ କରିଥିଲେ ସମ୍ବିଧାନ ପ୍ରଣେତା ବାବାସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଓଡ଼ିଆ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ସମ୍ବିଧାନର ନୀତି ଓ ନିୟମ ପାଳନ କରିବାକୁ ସଂକଳ୍ପ ନେଇଥିଲେ